ମୁଁ ଦିଲ୍ଲୀପ କୁମାର ନାୟକ, ନରଣପଡ଼ା, ଚାନ୍ଦୋଳ, କେନ୍ଦ୍ରାପଡ଼ା। ମୋର ସ୍ୱରଚିତ ଶିଶୁ କବିତା ଚାରି ମାଙ୍କଡ଼। ଜାତିର ପିତା ସେ ମହାତ୍ମା ଗାନ୍ଧୀକୁ ଚିହ୍ନି ନାହିଁ ଅବା କିଏ, ତାଙ୍କ ଯୋଗୁଁ ପରା ଏ ଭାରତବାସୀ ସ୍ୱାଧୀନ ବୋଲିକି କୁହେ। ଗୋଲିଆ ଚଷମା ଆଖିରେ ତାଙ୍କର ହାତେ ଥାଏ ଖଣ୍ଡେ ବାଡ଼ି, ଖଦଡ଼ ଲୁଗାକୁ ଚନ୍ଦା ମସ୍ତକଟି ଅଣ୍ଟାରେ ଝୁଲଇ ଘଡ଼ି। ଏମିତି ଛବିକୁ ନିଶ୍ଚୟ କେଉଁଠି ଦେଖିଥିବ ତୁମେ ପିଲେ, ଖୁସିରେ ତ ତାଙ୍କୁ ବାପୁଜି ବାପୁଜି ଛୁଆଠାରୁ ବୁଢ଼ା ବୋଲେ। ପିଲାଟି ଦିନରୁ ସିଏ ସତ୍ୟବାଦୀ, ଅହିଂସା ତାଙ୍କର ନୀତି, ସବୁବେଳ ପାଇଁ ପାଖେ ରଖିଥାନ୍ତି ତିନି ମାଙ୍କଡ଼ଙ୍କ ମୂର୍ତ୍ତି। ପ୍ରଥମଟି କାନ ବନ୍ଦ କରିଅଛି ମନ୍ଦ କଥା ଶୁଣିବନି, ଦ୍ୱିତୀୟଟି ଆଖି ବନ୍ଦ କରିଅଛି ମନ୍ଦ କଥା ଦେଖିବନି, ତୃତୀୟଟି ପାଟି ବନ୍ଦ କରିଅଛି ମନ୍ଦ କଥା କହିବନି। ସତେ କେତେ ଅଟେ ଗୁରୁତ୍ୱପୂର୍ଣ୍ଣ ଏ ତିନି ମାଙ୍କଡ଼ କାହାଣୀ। ତିନି ମାଙ୍କଡ଼ଙ୍କ ପରି ହେବା ପାଇଁ ସଭିଙ୍କୁ ସେ କହୁଥିଲେ, ତୁମେ ବି ଖରାପ ଶୁଣନା ଦେଖନା କୁହ ନାହିଁ କେବେ ପିଲେ। ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ସହିତ ଆଉ ଏକ ଆସିଲାଣି, ଚତୁର୍ଥ ମୁଣ୍ଡରେ ହାତ ଦେଇ କୁହେ ମନ୍ଦ ଚିନ୍ତା କରିବନି। ଚତୁର୍ଥ ମାଙ୍କଡ଼ ଚିତ୍ରଣ ପାଇଁକି ପାଇଛନ୍ତି ଅନୁମତି, ଆମ ଓଡ଼ିଶାର ଜଣେ ଶିକ୍ଷାବିତ୍ ସେ ସଞ୍ଜୟ ଶତପଥୀ। ସବୁ ମନ୍ଦ ଚିନ୍ତା ମୁଣ୍ଡରୁ ଉତ୍ପତ୍ତି, ମୁଣ୍ଡର ଆୟତ୍ତ ପାଇଁ ତିନିଙ୍କ ସହିତ ଚତୁର୍ଥ ବସିଛି ମୁଣ୍ଡରେ ହାତକୁ ଦେଇ। ଚତୁର୍ଥ ମାଙ୍କଡ଼ ପରି ତୁମେ ପିଲେ ମନ୍ଦ ଚିନ୍ତା କରିବନି, ସତ୍ୟ ନ୍ୟାୟ ପଥେ ସଦା ଚାଲୁଥିବ, ଭୁଲିବନି ଏ କାହାଣୀ, ଭୁଲିବନି ଏ କାହାଣୀ, ଭୁଲିବନି ଏ କାହାଣୀ।